ମୁଁ ଦେଖେଇବି ମୋର ଅଳସୁଆ ପ୍ରେସର କୁକର୍ ଆଉ ମୋର ପୋଡ଼ା ଭାଗ୍ୟ। ତ ସକାଳ ଆରମ୍ଭ ହୋଇଗଲା ସୂର୍ଯ୍ୟଦେବଙ୍କ ଦର୍ଶନରେ। ବାହାରେ ଆସି ଟିକେ ପ୍ରାକୃତିକ ଦୃଶ୍ୟ ଅନୁଭବ ନ କଲେ ମନ ଭରିବ। ଆଖି ଫିଟିନି କିନ୍ତୁ ଆମେ ଯୁଦ୍ଧ କ୍ଷେତ୍ରକୁ ଆସିଗଲୁ। ସବୁ ଯାକ ଝାଡ଼ି ଝୁଡ଼ିକି ସଫା କରିନେବା। ଦେନ୍ ଆମେ ଆସିଯିବୁ ଭାତ ରାନ୍ଧିବାକୁ। କ'ଣ ଭିଡ଼ିଓ କରୁଛୁ ବୋଲି ଖାଇବିନି ନା କ'ଣ? ତାପରେ ଆମେ ଦେଖୁ ଆମ ଅଳସୁଆ ପ୍ରେସର କୁକର୍ ଯେ ବିନା ହେଲ୍ପରେ ସିଟି ମାରେନି, ଭଦ୍ର ଲୋକଟେ ପୁରା। ତାପରେ ଆମେ ଚାଲିଗଲୁ ପାଣି ଆଣିବା ପାଇଁ, କାରଣ ଟାଙ୍କିରେ ଯେଉଁ ପାଣି ଆଉଛି ସେଗୁଡ଼ା ଗାଧୋଇବା ଲାୟକ। ତାପରେ ଆସି ଦେଖିକି ପୋଡ଼ା ମୁହିଁ ବଲ୍ ବି କଟିଯାଇଛି। ତାପରେ ଆମର କେକ୍ କଟିଂ ହେବ। କେକ୍ କଟିଂ ଆମେ ପୁରା ସ୍କେଲ୍ ପକାଇବା, ସବୁ ଯାକ କାଟି ପକାଇବା। ତାପରେ ସବୁ ଯାକ ତେଲରେ ପକାଇକିରି ନାଲି ହେବା ଯାଏ ତାକୁ ଆଣ୍ଡି ମୁଣ୍ଡ ଅନ୍ଧାର କରିବା। ଇଣ୍ଟ୍ରୋଡ୍ୟୁସ୍ ଆୱାର ନିଞ୍ଜା ଟେକ୍ନିକ୍, ଯେଉଁଥିରେ କି ଆମର ଛେଚା ନଥିବାରୁ ଆମେ ଏହା ପ୍ରୟୋଗ କରୁଛୁ, ତୁମେ ବି କରିପାର। ତାପରେ ଆମେ ତରକାରୀ କମ୍ପ୍ଲିଟ୍ କରିନେବା। ତାପରେ ଗାଧୋଇବାକୁ ଗଲାବେଳକୁ ସଡ଼ା ପାଣି ବି ଆସୁନି। ମାନେ ପୋଡ଼ା ଭାଗ୍ୟ, ମାନେ ସକାଳୁ କାହା ମଜା ଯାଇଥିଲି କେଜାଣି। ତା ଯେମିତି ସେମିତି ଅଫିସ୍ ବାହାରିଗଲୁ। ତା ଆଗରେ ବସ୍ ଆସିଗଲା, ତା ଆଗକୁ ମୁଁ ଦେଖେଇବିନି, ନହେଲେ ଆପଣ ମୋ ଦୁଃଖ ଦେଇ କାନ୍ଦି ପକାଇବେ। ସେତିକି ଥାଉ।